ବଡ଼ ଘଟଣା ପିଲାମାନେ, କରୋନା ମହାମାରୀକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯାଇଛି। ମ୍ୟାଟ୍ରିକ୍ ଆଉ ପ୍ଲସ୍ ଟୁ ପରୀକ୍ଷା ସ୍ଥଗିତ ରହିଲା ପିଲାମାନେ। କନକ ନ୍ୟୁଜ୍ର ଏଇ ନ୍ୟୁଜ୍ଟିକୁ ଦେଖନ୍ତୁ, ଓଟିଭିର ନ୍ୟୁଜ୍ଟିକୁ ଦେଖନ୍ତୁ ପିଲାମାନେ। ଦେଖ, ଜୁନ୍ ପ୍ରଥମ ସପ୍ତାହରେ ପରୀକ୍ଷା ସମ୍ପର୍କରେ ସମୀକ୍ଷା ହେବ। ଜୁନ୍ ପ୍ରଥମ ସପ୍ତାହରେ ଯାଇ ପରୀକ୍ଷା ସମ୍ପର୍କରେ ସମୀକ୍ଷା ହେବ, ଆଉ ସେଇ ଜୁନ୍ ପ୍ରଥମ ସପ୍ତାହରେ ହିଁ ଜଣାପଡ଼ିବ ଯେ କେବେ ପରୀକ୍ଷା ହେବ। ଏହି କରୋନା ମହାମାରୀ ପାଇଁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ଏଇଟା ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଯେ ମାଟ୍ରିକ୍ ଆଉ ପ୍ଲସ୍ ଟୁ ପରୀକ୍ଷା ସ୍ଥଗିତ ହେଲା ପିଲାମାନେ। କିଛି ରାଜ୍ୟର ସମସ୍ତ ବୋର୍ଡ଼ ପରୀକ୍ଷାକୁ ସ୍ଥଗିତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ରାଜ୍ୟର ସମସ୍ତ ବୋର୍ଡ଼ ପରୀକ୍ଷା ମାନେ ପ୍ଲସ୍ ଟୁ ବୋର୍ଡ଼ ପରୀକ୍ଷା ଆଉ ମେଟ୍ରିକ୍ ବୋର୍ଡ଼ ପରୀକ୍ଷା, ଏହି ଦୁଇଟି ବୋର୍ଡ଼ ପରୀକ୍ଷାକୁ ସ୍ଥଗିତ ରଖିବେ, ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏବଂ ଜୁନ୍ ପ୍ରଥମ ସପ୍ତାହରେ ସମୀକ୍ଷା ହେବ। ବହୁତ ବଡ଼ ନ୍ୟୁଜ୍ ପିଲାମାନେ, ଆସନ୍ତା 19 ତାରିଖରୁ ସମସ୍ତ ସ୍କୁଲ ଓ ହଷ୍ଟେଲ ବନ୍ଦ ରହିବ। ଆସନ୍ତା 19 ତାରିଖରୁ ସମସ୍ତ ସ୍କୁଲ ଓ ହଷ୍ଟେଲ ବନ୍ଦ ରହିବ। କନକ ନ୍ୟୁଜ୍ ଦେଖ ପିଲାମାନେ, କନକ ନ୍ୟୁଜ୍ର ମେସେଜ୍ଟିକୁ ଦେଖ ପିଲାମାନେ। କରୋନା ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ସ୍ଥଗିତ ରହିଲା 10ମ ବୋର୍ଡ଼ ପରୀକ୍ଷା। ଯୁକ୍ତ 2 ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖିଲେ ସରକାର। ନାଇଁ, ବର୍ତ୍ତମାନ ଚିନ୍ତା କରିନାହାନ୍ତି, ଆସନ୍ତା 19 ତାରିଖରୁ ସମସ୍ତ ସ୍କୁଲ ହଷ୍ଟେଲ ବନ୍ଦ ରହିବ। ଆଉ ଜୁନ୍ ପ୍ରଥମ ସପ୍ତାହରେ ପରୀକ୍ଷା ନେଇ ସମୀକ୍ଷା କରାଯିବ। ବିନା ପରୀକ୍ଷାରେ ପାସ୍ ହେବେ 9ମ ଓ 11ମ ଛାତ୍ରଛାତ୍ରୀ। ଆଉ ସରକାରୀ ଘରୋଇ ଅନୁଦାନ ପ୍ରାପ୍ତ ସ୍କୁଲ ପାଇଁ ନିୟମ ଲାଗୁ। ତେଣୁ ଏହିଭଳି ଭାବରେ ପିଲାମାନେ 9ମ 11ମ ପିଲାମାନେ ବିନା ପରୀକ୍ଷାରେ ପାସ୍ ହେବେ। ଜୁନ୍ ପ୍ରଥମ ସପ୍ତାହରେ ପରୀକ୍ଷା ନେଇ ସମୀକ୍ଷା ହେବ। ଆସନ୍ତା 19 ତାରିଖରୁ ସ୍କୁଲ ହଷ୍ଟେଲ ବନ୍ଦ ରହିବ। ଯୁକ୍ତ 2 ପରୀକ୍ଷା ଏବଂ +2 10th ପରୀକ୍ଷା ବା 10ମ ଶ୍ରେଣୀ ପରୀକ୍ଷାକୁ ଏଇଠାରେ ସ୍ଥଗିତ ରଖାଗଲା ପିଲାମାନେ। ଏଇଟା ଗୋଟେ ବଡ଼ ଖବର, ତେଣୁ ଯେଉଁମାନେ ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଯେଉଁ ଅପଡ଼େଟ୍ ନ୍ୟୁଜ୍ ଗୁଡ଼ିକ ସବୁବେଳେ ଏଇ ଚ୍ୟାନେଲ୍ରେ ପାଇପାରିବେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।